ଏବେ ଭାରତ ଜପୁଛି ରାମକୃଷ୍ଣ। ଯେତେବେଳେ ଭାରତୀୟ ସଂସ୍କୃତି ବିରୋଧୀମାନଙ୍କର ଦବଦବା ଥିଲା ସେତେବେଳେ ସଂସ୍କୃତି ଓ ପରମ୍ପରାର ଅସମ୍ମାନ ହେଉଥିଲା। ମନ୍ଦିର ଭଗବାନଙ୍କ କଥା କହିବାକୁ ସେ ଭାରତୀୟ ସଂସ୍କୃତି ବିରୋଧୀମାନଙ୍କ ଆଗରେ ସାହସ ପାଉନଥିଲା। ଏବେ କିନ୍ତୁ ଆମର ରାମ ଆମର କୃଷ୍ଣ, ରାମ ମନ୍ଦିର ଆମର, ରାମଲାଲା ଆମର, ଏମାନଙ୍କର ଦର୍ଶନ କଥା କହିବାକୁ ଲୋକେ ସାହସ ପାଇଛନ୍ତି। ଆଜି ଜନ୍ମାଷ୍ଟମୀ ଅବସରରେ ମଥୁରାରେ କିଛି ଏହିପରି ଅଭିମତ ରଖିଛନ୍ତି ଯୋଗୀ ଆଦିତ୍ୟନାଥ। आध्यात्मिक और सांस्कृतिक विरासत को भी हम यहाँ की बनाए रखें क्योंकि वो हमारी पहचान है। मित्रों, देश के प्रधानमंत्री जी ने यही तो देश को एक नई दिशा दी है। आज आप देख रहे हैं एक एक करके सैकड़ों वर्षों से दबी हुई वे भावनाएं, आस्था के वे केंद्र फिर से अपने नए रूप में सामने आ रहे हैं। से कहिछन्ति ए सब सेतेबेले संभव होईछि ଯେତେବେଳେ ଦେଶ ସ୍ୱାଧୀନତା ପାଇବା ପରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ରାମଲାଲାଙ୍କୁ ଦର୍ଶନ କରୁଛନ୍ତି ଏବଂ ମୋଦି ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ମଧ୍ୟ ରାମଲାଲାଙ୍କୁ ଦର୍ଶନ କରୁଛନ୍ତି। ଦେଶର ସାଂସ୍କୃତିକ ଇତିହାସକୁ ଯୋଡ଼ିବାକୁ କିପରି ଚେଷ୍ଟା କରାଯାଉଛି ଆଜି ସେ କଥା କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଜାଦୀ କେ ବାଦ ପହଲେ ରାଷ୍ଟ୍ରପତି ଅଯୋଧ୍ୟା ଆଏ ହେଁ ଜିନ୍ହୋନେ ରାମଲାଲା କା ଦର୍ଶନ କିୟା। प्रधानमंत्री के रूप में मोदी जी पहले प्रधानमंत्री थे जिन्होंने रामलला का दर्शन किया। मोदी जी के नेतृत्व में जो नया भारत है वो अंगड़ाई ले रहा है। जो लोग पहले मंदिर जाने में संकोच करते थे अब ये भी कह रहे हैं कि नहीं, राम तो हमारे भी हैं, कृष्ण हमारे भी हैं। योगी आदित्यनाथ को भारतीय संस्कृति प्रति श्रद्धार लंबा पृष्ठभूमि रही। ଯୋଗୀ ଆଦିତ୍ୟନାଥଙ୍କ ଗୁରୁ ମହନ୍ତ ଅବୈଦ୍ୟନାଥଙ୍କର ରାମ ଜନ୍ମଭୂମି ଆନ୍ଦୋଳନରେ ବଡ଼ ଭୂମିକା ରହିଥିଲା। ଗୋରଖପୁରର ଗୋରଖନାଥ ମଠକୁ ଭାରତୀୟ ସଂସ୍କୃତି ସୁରକ୍ଷାର କେନ୍ଦ୍ର ବନାଇଥିଲେ ମହନ୍ତ ଅବୈଦ୍ୟନାଥ। ତାଙ୍କ ପରେ ଶିଷ୍ୟ ଯୋଗୀ ଆଦିତ୍ୟନାଥ ବାରମ୍ବାର ସାଂସଦ ବନିଥିଲେ ଗୋରଖପୁରରୁ। ଏବେ ମୁଖ୍ୟମନ୍ତ୍ରୀ ହେବା ପରେ ଆହ୍ଲାବାଦର ନାଁ ବଦଳାଇ ପ୍ରୟାଗରାଜ ରଖିଲେ। ଭାରତୀୟ ସମାଜକୁ ଭାରତୀୟ ସଂସ୍କୃତି ଅଭିମୁଖୀ କରିବା ପାଇଁ ଯୋଗୀ କରିଛନ୍ତି ପଣ। ବ୍ୟୁରୋ ରିପୋର୍ଟ, Argus News।